ଦେଖି ପାରୁଥିବ ବର୍ଷା କେତେ ଜିନିଷ ଆଣିଛି, ଖାଲି ଆମରି ଗାଁ ହୋଲିରୁ ଏତିକା ଜିନିଷ ଆଣିଛି। ଯଦି ଆମରି ହୋଲିର ଏତେ ଜିନିଷ ଆଣିବ ତାହେଲେ ଯେଇଠି ଯେଇଠି ମେଳା ବସିବ ତାହେଲେ କେତେ ଜିନିଷ ଆଣିବ। ସେ ତାଙ୍କ ଶାଶୁଘରକୁ ପୁରା କୁହନ୍ତି, କିସ କୁହନ୍ତି, ଭିକାରୀ କରିଦେବ ଲାଷ୍ଟର, ଖାଲି ଆରମ୍ଭ ଟିକେ ଦେଖନ୍ତୁ। ହେଇ ଖେଳିବ ବର୍ଷା ତା ଛୁଆ ପାଇଁ ପଟା, ଏଇଟା ପଟା ନା ଶିବା, ଏ ବର୍ଷା ଦେଖିପାରୁଥିବେ ଆପଣ ମାନେ ଏଇ ହାଣ୍ଡି କଡ଼ା ତା ଛୁଆ ପାଇଁ ଆଣିଛି। ହେଇ ଏଇଟା ହଉଛି କିସ ଶିବା, ଏ ବର୍ଷା ଏଟା ତସଲା, ଏଟା ହଉଛି କଢା, ଦେଖିପାରୁଥିବେ ଏଟା ହାଣ୍ଡି, ଛୋଟଟେ ହାଣ୍ଡି, ହେଇ ହାଣ୍ଡି, ଏଟା ଗ୍ଲାସ, ଏଟା ଛୋଟଟେ ହଉଛୁ କିସ ଭାତବାଡ଼ା ଛୋଟୁ, ଏଟା ଖୁସୁଣୀ ଚୁଇଁଟେ ସାଢେ ଛଅ ଟଙ୍କା ନା, ଏଟା ଚାରି ଟଙ୍କା, ଏଟା ଚାରି ଟଙ୍କା, ଏଟା ବି ଚାରି ଟଙ୍କା, ଏଟା ବି ଚାରି ଟଙ୍କା। ଏଟା ହଉଛି ବେଲନା ପଟା, ବେଲନା ଡାଙ୍ଗ, ଆଉ ଏଟା ହଉଛୁ କଟିଟା କ୍ୟାମେରାରେ ସବୁ ବଡ଼ ଦେଖାଉଛୁ, ଏଟା ଛଅ ଟଙ୍କା ନା, ଏଟା ବଡ଼ ଖୁସୁଣୀ ଛଅ ଟଙ୍କା, ବଡ଼ ଖୁସୁଣୀ ମାନେ ଇଁତ ଗୋଟେ ହେଇ ମୋ ହାତର ଡେମ୍ ଫେଗାନ୍ତର ହବ, ଆଉ ଏଟା ତ ଇଁତ ଗୋଟେ ହେଇ, ଆଉ ଏଟା ତ ମୋ ହାର୍ଟ ବି ହବନି, ହାଣ୍ଡି ହେଇ ନଉଟି ଯାଉଛି। ଆଜି ଏଇଗୁଡ଼ା ଅର୍ଡ଼ର କରିକି ପୁଣି ଲାଷ୍ଟ ରଖି ନେଇଲା ଦେଢ଼ଶହ ଟଙ୍କା ଦିଏ ଲିପଷ୍ଟିକ, ଦେଖିପାରୁଥିବେ ସବୁ ଜିନିଷ, ହଁ ସେଗୁଡ଼ା ବି ଲିପଷ୍ଟିକ। ମୋର କହିପାରିବିନି ବର୍ଷା କଥା, ଏଇଟା ଏଇ କଟିରେ ବେଳେ ଆମେ ଖେଳୁଥିଲେ ଏଇଗୁଡ଼ାର, ଏଇଟା ଚାହା ପିଇବା ପାଇଁ ଦୁଇଟା କପ୍, ଏଇଟା କେତେ ଟଙ୍କା ନା, ଦଶ ଟଙ୍କା ନା ଚାରି ଟଙ୍କା, ପାଞ୍ଚ ଟଙ୍କା ନେଖା ଆଣିଛି, ହେଇ ପାଞ୍ଚ ଟଙ୍କା ନେଖା। କିନ୍ତୁ ହାଣ୍ଡି କଡ଼ା ଖୁସୁଣୀ ସ୍ୱାମୀ ଖିଆ ହେରିକା ବଢ଼ିଆ ରକମ ହେଇଛି। ଆଉ ଏଗୁଡ଼ା ହେଇ ଦେଖନ୍ତୁ, ଏଇଟା ହେଉଛି ପିଠି କୁଣ୍ଡି କଥା, ପାନିଆ ହେଇ ତିନି ରକମ ପାନିଆ ଆଣିଛି, ଆଉ ଏଇ କ୍ଲିପ୍ ପର୍ଯ୍ୟାପତି କ୍ଲିପ୍ ଆଣିଛି, ତାପରେ କାନଫୁଲ ଆଣିଛି, ଥାଉ ରଖିଦେ ରଖିଦେ, ଆଉ ଏଗୁଡ଼ା ଚଷମା ଦେଖନ୍ତୁ, ଚଷମା ଗଗଲେସ୍, ଏ ଡୁର୍ଜଟା ତ ଛୁଆ ହେଉଛି ଚଲିକି ଯିବ, ତମର କେଇଟି ମାଠି ତାରି ହୋଇକି ସେ ଲାଇଟ୍ ଟିକେ ଚଲିଦେଉଛି, ମା ମା ଅନ୍ଧାର ଘରକୁ ନେଇ ଯିବି ଯାଉଛୁ, ଚାଲ ଏଥର ଷ୍ଟପ୍ କରିଦେଇ ଚାଲ।